ନମସ୍କାର, ଝୁନୁସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଫେମସ୍ ପଖାଳର ରେସିପି। ପଖାଳ ତ ଏମିତି ବହୁତ ପ୍ରକାରର ଥାଏ, ଯେମିତିକି ବାସି ପଖାଳ, ସଜ ପଖାଳ, ଛୁଙ୍କ ପଖାଳ ଆଉ ଦହି ପଖାଳ। ତ ମୁଁ ଆଜି ଆପଣମାନଙ୍କ ସହିତ ଦହି ପଖାଳର ରେସିପିଟି ସେୟାର କରିବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ପଖାଳ ବନେଇବା ପାଇଁ ଆମକୁ ପ୍ରଥମେ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ କଂସାରେ ଅଧା କଂସା ଉଷୁନା ଭାତକୁ ନେଇଛି, ଆପଣମାନେ ଚାହିଁଲେ ଅରୁଆ ଭାତକୁ ନେଇପାରିବେ। ମୁଁ ଏଠି ଗୋଟେ ଗିନା ଦହିକୁ ନେଇଛି, ଅଳ୍ପ କିଛି ଆମ୍ବ କଷିଆ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଏଠି କିଛି ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଛେଚିକି ନେଇଛି, କିଛି କଳା ଲୁଣ ନେଇଛି, ଏଠି ପାଣି ରଖିଛି, ସାଧା ଲୁଣ ନେଇଛି, ଗୋଟେ ଲେମ୍ବୁର ସ୍ଲାଇସ୍ ଆଉ ଗୋଟେ ପୋଦିନା ପତ୍ରକୁ ସଜେଇବା ପାଇଁ ନେଇଛି। ଏବେ ଆମେ ପ୍ରଥମେ ଭାତରେ ପାଣିକୁ ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ପାଣିକି ୟୁଜ୍ କଲି। ଆମର ପାଣି ବେଶୀ ଦରକାର ନାହିଁ ଏଥିରେ। ବେଶୀ ପାଣି ଦେଲେ ପାଣିଚିଆ ଲାଗିବ ଆମର ଭାତ। ଯେତିକି ଭାତ ନେବେ, ଜଷ୍ଟ ତା'ର ଉପରକୁ ଟିକେ ପାଣି ଦେବେ। ଏବେ ମୁଁ ଦହିକୁ ଆଡ଼୍ କରିନେବି। ମୁଁ ଏଠି 4 ବଡ଼ ଚାମଚ ଦହିକୁ ଆଡ଼୍ କଲି। ଏବେ ଆମେ ଛେଚି ରଖିଥିବା ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିବା। ତାପରେ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଆଡ଼୍ କରିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ମୁଁ ଏଠି କିଛି କଳା ଲୁଣକୁ ଆଡ଼୍ କରୁଛି, ଯାହାଦ୍ୱାରା କି ପଖାଳର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଛେଚିକି ନେବା ପାଇଁ, ଯାହାଦ୍ୱାରା କି ଆମ ପଖାଳର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆପଣମାନେ ଦେଖିପାରୁଥିବେ ପଖାଳ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଗୋଟେ ଲେମ୍ବୁର ସ୍ଲାଇସ୍ ଆଉ ଗୋଟେ ପୋଦିନା ପତ୍ର ଦେଇ ଆମର ପଖାଳ କଂସାକୁ ସଜେଇ ନେବା, ଯାହାଦ୍ୱାରା କି ଆମର କଂସାଟି ବହୁତ ହି ସୁନ୍ଦର ଦେଖାଯିବ ଆଉ ଖାଇବାକୁ ଭଲ। ଏବେ ତ ଆମର ଦହି ପଖାଳ ରେଡ଼ି ହୋଇସାରିଛି। ଏବେ ଆମେ ଆମର ପଖାଳର ଥାଳିକୁ ସଜାଡ଼ି ନେବା। ମୁଁ ଏଠି ଦହି ପଖାଳ ସହିତ ବଡ଼ି ଚୁରାକୁ ନେଇଛି, ମାଛ ଭଜା, ବାଇଗଣ ପୋଡ଼ା, ଆଳୁ ଭର୍ତ୍ତା, କଖାରୁ ଫୁଲ ଭଜା, ପିଆଜ ଆଉ କିଛି ବଡ଼ି ଭଜାକୁ ନେଇଛି। ଆଜି ପାଇଁ ଏତିକି, ଧନ୍ୟବାଦ।